ଜୟ ଜଗନ୍ନାଥ ସାଙ୍ଗମାନେ। ତ ସ୍କୁଲ ସାଙ୍ଗମାନେ ଆଜି ଦେଖା ହେଲୁ, ତ ଭାବିନୁ ଗୋଟେ ଭୋଜି କରିମୁ ବୋଲି। ତ ଦୋକାନ ଯାଇ ସବୁ ଚିକେନ୍ କିଣାକିଣି କରିସାରିଥିନୁ। ତ ଆମେ ଆସିକି ଚେଦ୍ରା ଦୋକାନରୁ ସଉଦା ପତ୍ର କେତେ କିଣାକିଣି କଲୁ। ଆଉ କଲା ମଧ୍ୟରେ ଜଣେ ସାଙ୍ଗ ଯାଇଥିଲା, ତାର ସ୍ପ୍ରାଇଟ୍ଟେ ଧରିକି ଆସିଲା। ତ ସ୍ପ୍ରାଇଟ୍ର ମଜା କିଛି ଅଲଗା ଥିଲା। ସାଙ୍ଗମାନଙ୍କ ସହିତ ବହୁତ ଦିନ ପରେ ଦେଖା ହେଇଥିଲା ପୁଣି। ତ ଆମେ ଚାଲିଲୁ ଜଗନକୁ ଭୋଜି କରିବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆମେ ଭୋଜି କରୁଛୁ। ହଉ ସାଙ୍ଗମାନେ, ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ। ତ ଆମକୁ କମେଣ୍ଟ ବି କରିବେ ଆମେ କେଉଁ ଜାଗାରେ ଭୋଜିଟା କରୁଛୁ। ଏଇଟା ସରପ୍ରାଇଜ୍ ରହିଲା ଆପଣଙ୍କ ପାଇଁ। ତ ଆପଣମାନେ ଜାଗା ଦେଖନ୍ତୁ, ଆମକୁ କମେଣ୍ଟ କରିକି କୁହନ୍ତୁ। ସାଙ୍ଗମାନେ, ଆପଣ ଦେଖନ୍ତୁ, ଜଙ୍ଗଲର ଭ୍ୟୁ କିଛି ଅଲଗା ଥିଲା। ପାହାଡ଼ ସାଇଡ଼୍ରେ ଗୋଟେ ୱାଟରଫଲ୍ ଭଳିଆ ଜାଗା ଅଛି। ତ ଆମେ ସେଇ ପାଖରେ ଭୋଜି କରିଥିଲୁ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗାଟା। ଆପଣମାନେ ବି ଚାହିଁବେ ଏଇଠି ଆସିକି ଭୋଜି କରିପାରିବେ। ତ ପ୍ଲେସ୍କୁ ଦେଖନ୍ତୁ, ମଜା ନିଅନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଯେଉଁ ଜାଗାରେ ଭୋଜି କରୁଥିଲୁ ସେ ଜାଗାର ପ୍ଲେସ୍ କେଉଁ ଭଳିଆ ଅଛି। ଆମର ସାଙ୍ଗମାନେ, ଆମର ଚୁଲି ଲଗାଇବା ଷ୍ଟାର୍ଟ ହେଇସାରିଲାଣି। ତ ଜଣେ ଯାଇକି ଆମର ଚୁଲି ଲଗାଇବା ଷ୍ଟାର୍ଟ କଲାଣି। ତ ନିଆଁ ଜଳୁନାହିଁ। ତ ଏମାନେ ସବୁ ଦେଖିକି ହସୁଛନ୍ତି, କେମିତି କ'ଣ ଲଗା ଲଗି କରିବା ନିଆଁକୁ। ତ ଆଉ ଦୁଇ ଜଣ କହିଲେ କଡ଼ାକଡ଼ି ବି ଧୁଆ ଧୁଇ କରିନାହାନ୍ତି। ତ ଚାଲନ୍ତୁ ଯିବା ଧୁଆ ଧୁଇ କରିତେ। ଅଜିତ ଦାନ୍ତ ଦେଖେଇଦେଲେଣି ପୁରା। ତ ଯିବେ ଅଜିତ ଧୋଇକି ଆଣିଲେ। ଏମାନେ ସବୁ ନିଆଁ ଲଗାଉଛନ୍ତି। ଏ ନିଆଁ ତ ଜଣେ ଲଗେଇବ, କିନ୍ତୁ ସାଙ୍ଗମାନଙ୍କ ସହିତ ଲଗେଇଲେ ଦେଖନ୍ତୁ ତିନି ଚାରି ଜଣ, ଜଣେ ନିଆଁ ଲଗାଉଛି କିନ୍ତୁ ତିନି ଚାରି ଜଣ ଦେଖୁଛନ୍ତି। ଏ ମଜା କିଛି ଅଲଗା ଥାଏ ସାଙ୍ଗମାନଙ୍କ ସହିତ। ତ ଦେଖନ୍ତୁ, ମଜା ନିଅନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଅଜିତ ଡେକ୍ଚି ଧୁଆଧୁଇ କରିକି ଆଣିସାରିଛି। ତ ଓମ୍ପ୍ରାସ ଆଣି ଥୋଇ ଦେଇଛନ୍ତି। ଏବେ ନିଆଁ ଉପରେ ବସେଇବାକୁ ଯାଉଛନ୍ତି ହାଣ୍ଡିକି। ତ ଅଭିଜିତ କାଠ ଭାଙ୍ଗିକି ପକାଉଛନ୍ତି। ଅଭିଜିତ ଆଜି ହେଉଛନ୍ତି ହେଡ଼୍ ଉପରେ ପୁରା ରହିଛନ୍ତି। ତ ସିଏ ରୋଷେଇ ଆଜି କରିବେ। ତାଙ୍କ ହାତରେ ଟେଷ୍ଟ ଲାଗେ ବହୁତ, ରୋଷେଇଟା ବହୁତ ଭଲ ବି ଲାଗେ। ଭଲ ରୋଷେଇ କରେ ତଥାପି। ତ ଦେଖନ୍ତୁ, କଡ଼ା ବସି ପଡ଼ିଲା। ତ ଏମାନେ ସବୁ ଆସିକି ତାପରେ ପିଆଜ ବି କାଟି ନଥିଲେ। ତ କଡ଼ା ବସାଇଲା, ଏମାନେ ପିଆଜ କାଟିବା ଷ୍ଟାର୍ଟ କରିଦେଲେଣି। ତ ପିଆଜ କାଟିବା ଷ୍ଟାର୍ଟ ହଉ ହଉ ଅଭିଜିତ ଯାଇକି ତାର ଫାଷ୍ଟ କହିଲା କି ତେଲଟାକୁ ଆମେ ଫାଷ୍ଟ ଗରମ ହେଇଗଲାଣି ହାଣ୍ଡି, ତ ତେଲ ପକାଇଦେବା। ତ ତେଲକୁ ସେ ନୂଆ ଷ୍ଟାଇଲରେ, ରୋଷିଆ ଷ୍ଟାଇଲରେ ପୁରା ତାର ରେଡ଼ି କରିଛି। ତେଲଟାକୁ ପୁରା ଦେଖେଇ ଦେଇଛି ଭିତରେ। ତ ଆପଣମାନେ ଦେଖନ୍ତୁ କେମିତି ସେ ତେଲ ପକେଇକି ରୋଷେଇ କେମିତି ଷ୍ଟାର୍ଟ ହେଲା। ଅଭିଜିତକୁ କିଛି ରାୟ ହିଣ୍ଟ ଦେଉଛନ୍ତି, କହୁଛନ୍ତି ଏମିତି ଏମିତି ସବୁ କରିବୁ ରୋଷେଇ। ତ ରାୟ ଖାଲି ଗୋଡ଼ରେ ଅଛନ୍ତି, ତାଙ୍କୁ ଦେଖନ୍ତୁ, ରାୟଙ୍କୁ ମଜା ନିଅନ୍ତୁ। ତ ସାଙ୍ଗମାନେ, ତେଲ ଗରମ ହେଇକି ଆମର ଗୋଟା ମସଲା ପଡ଼ିଗଲା। ଆଉ ଗୋଟା ମସଲା ପଡ଼ି ସାରିଲା ପରେ ଷ୍ଟାର୍ଟ ହେବ ପିଆଜ ପକାଇବା। ତ ଗୋଟା ମସଲାକୁ ଟିକେ ସମୟ ଘାଣ୍ଟି ଦେଲା ରାୟ। ରାୟ ଘାଣ୍ଟିଲା ବେଳେ ବହୁତ ଏକ୍ସାଇଟମେଣ୍ଟ ଥିଲା। ମୁଁ ଆଜି ଫାଷ୍ଟ ଟାଇମ୍ ରୋଷେଇ କରିଛି ସାଙ୍ଗମାନଙ୍କ ସହିତ। ଏମାନେ ସବୁ ପିଆଜ ତାଙ୍କ ଛଡ଼ା ଛଡ଼ି ଚାଲିଛି। ତ ଏବେ ଆସିକି ପିଆଜ ମୁଁ ପକାଇ ଦେଇଛି ଫାଷ୍ଟ ମୁଁ। ତ ତାପରେ ବି ଆସିକି ପିଆଜ ପଡ଼ିଲା, ଓମ୍ପ୍ରାସ ପକାଇଲା। ତ ପିଆଜ ଘଣ୍ଟା ଘଣ୍ଟେ ଆମର ଚାଲିଛି। ଏବେ କଟାକଟି ବି ଚାଲିଛି ଏପଟେ ପିଆଜ। ତ ପିଆଜରେ ଲୁଣ ପକାଇଦେଲେ ଏମାନେ ଆଣିକି। ତ ସାଙ୍ଗମାନେ ଦେଖନ୍ତୁ, ପିଆଜ ପୁରା ତାତି ସାରିଲାଣି। ତ ହେଇସାରିଲାଣି ପିଆଜ। ତ ମସଲା ପଡ଼ିବା ଆମର ଷ୍ଟାର୍ଟ ହେଇଗଲାଣି। ତ ମସଲା ପଡ଼ିଗଲା। ତ ମସଲା ପଡ଼ିଲା ସମୟରେ ମସଲାକୁ ଟିକେ ଭଲସେ ଘଣ୍ଟାଯିବ। ତ ଚୁଲି ବି ଆମର ଲିଭି ଯାଉଛି, ଜାଳ ଠିକ୍ରେ ହେଉନାହିଁ। ତ ଅଜିତ ତାର ବ୍ୟସ୍ତ ଅଛି ଚୁଲି ଜାଳିବାରେ। ଆଉ କାଠ ବି ଆମେ ଆଣିଥିଲୁ ଯେ, କିନ୍ତୁ କାଠକୁ ବହୁତ ସ୍ଲୋରେ ଲାଗୁଛି, ପବନ ଦେଉଛି ପାହାଡ଼ ସାଇଡ଼୍ରେ। ତ ମସଲା ପକା ସାରିଲା ପରେ ମସଲାରେ ଟିକେ ହାଲକେଇ ଲୁଣ ପକାଇଦେଲେ। ତ ମସଲାକୁ ଟିକେ ଘାଣ୍ଟି ଘୁଣ୍ଟା ଦେଲେ ବି, ତ ମସଲାକୁ ନ ଘାଣ୍ଟିଲେ ଲାଗିଯିବ। ତ ମସଲା ଘାଣ୍ଟିବା ସଙ୍ଗେ ସଙ୍ଗେ ଏମାନେ ତ ଆସିଥିଲେ ଯେଉଁ, ସେମାନେ ବସିକି ଖେଳୁଛନ୍ତି ଦେଖନ୍ତୁ ଫ୍ରି ଫାୟାର୍ କୋଉ ଷ୍ଟାଇଲରେ। ତ ବାବୁକୁ ପାଉଡ଼ର ସର୍ଟ ଅଛି, ଅଭିଜିତ ଦେଖୁଛି, ଓମ୍ପ୍ରାସ କହୁଛି କେମିତି ମାରିମି। ତ ଏମାନେ ତାଙ୍କର ଫ୍ରି ଫାୟାର୍ ଚାଲିଛି। ଫାଷ୍ଟ ଫ୍ରି ଫାୟାର୍ ଖେଳିଲା ଭିତରେ ତ ଆମର ବାଟଣ ଟିକେ ଟିକେ ହେଇ ଆସିଲାଣି। ବାଟଣରେ ହେଇ ଆସିଲା ଭିତରେ ହଳଦୀ ଟିକେ ପକାଇଦେବା। ହଳଦୀ ସହିତ ବି ଲଙ୍କାଗୁଣ୍ଡ ପଡ଼େ। ତ ଫାଷ୍ଟ ହଳଦୀ ଆମେ ପକାଇଦେନୁ। ହଳଦୀ ପକାଇକି ଘଣ୍ଟା ଘଣ୍ଟି ଷ୍ଟାର୍ଟ ହେଇସାରିଛି ଆମର। ହଳଦୀ ପକାଇଦେଲେ ଫାଷ୍ଟ ଲାଗିଯାଏ, ତ ହଳଦୀ ପକାଇବା କଥା ନୁହେଁ ଫାଷ୍ଟ, କିନ୍ତୁ କ'ଣ କରିବା, ବାଟଣ ହେଇସାରିଲାଣି। ତ ଲଙ୍କାଗୁଣ୍ଡ ବି ପକାଇଦେନୁ। ଲଙ୍କାଗୁଣ୍ଡ ପକାଇ ସାରିଲା ପରେ କଲର୍ ହେଇଯାଇଛି ଭାଇ। ଦେଖନ୍ତୁ କେଉଁଭଳିଆ ବାଟଣର କଲର୍, କିଛି ଅଲଗା ଷ୍ଟାଇଲ୍ ଦେଖାଉ। ଦେଖନ୍ତୁ, ମୁଁ ଆଜି ଟିକେ ଖଡ଼ିକା ଧରିଛି, ରୋଷେଇ ହେଇଯାଇଛି ଆଜି ମୁଁ। ସାଙ୍ଗମାନେ, ତ ଏ କଲର୍ ଲଙ୍କା ପଡ଼ିଲା। ସାଙ୍ଗମାନେ, କଲର୍ ଲଙ୍କା ଦେଖନ୍ତୁ। ଅଜିତ ଚୁଲି ଜାଳିବାରେ ବ୍ୟସ୍ତ ଅଛନ୍ତି, ପଥର ମଥର ଦେଇଦେଲେଣି। କଲର୍ ଲଙ୍କା ପଡ଼ିଲା ଆମର। କଲର୍ ଲଙ୍କା ପଡ଼ିଲା ସଙ୍ଗେ, ଯେହେତୁ ମୁଁ ଭିଡ଼ିଓ କରୁଛି, ସେ ମୋତେ କହିଲା, ଗଲା ଦେ, ମୁଁ ଇଏ କରୁଛି, ତୁ ଟିକେ କ୍ଲିଅରରେ ଭିଡ଼ିଓଟା କର। ସାଙ୍ଗମାନେ ଏତେ ଦିନ ପରେ ମିଶୁ। ଦେଖନ୍ତୁ କେତେ ଛେଳି ଯାଉଛନ୍ତି ପାହାଡ଼ ସାଇଡ଼୍ରେ। ଭାଇମାନେ କାଠ ବି ନେଇକି ଯାଉଥିଲେ। ତ ବାଟଣ ହେଇଗଲାଣି। ଦେଖନ୍ତୁ ବାଟଣର କିଛି ଏମିତି ଦୃଶ୍ୟ। ଓମ୍ ପ୍ରାସ ବସି ମୋବାଇଲ ଟିପୁଛନ୍ତି। ତ ଆମର ଆହୁରି ମସଲା ପଡ଼ିଲା। ତ ଏବେ ସବୁ ପ୍ରକାରର ମସଲା ଆମର ପଡ଼ିଯିବ। ତ ମସଲା ପକାଇକି ଟିକେ ଘଣ୍ଟା ଘଣ୍ଟି କରିଦେବା, ନହେଲେ ଲେଟ୍ ହେଇଗଲାଣି। ଆମେ ବହୁତ ସମୟ ହେଲା ଆସିଲୁଣି। ତ ଚୁଲି ନ ଜଳୁଥିବାରୁ ଆମର ବହୁତ ଅସୁବିଧା ହେଉଛି। ତ ପାହାଡ଼ ସାଇଡ଼୍ ନା, ପବନ ବି ଦେଉଛି। ଆଉ ସବୁ ମସଲା ପଡ଼ିବା ଷ୍ଟାର୍ଟ ହେଇସାରିଛି ଆମର। ହଁ, ମୁଁ ଆଜି ରୋଷେଇ ହେଇଛି। ଦେଖନ୍ତୁ କେଉଁ ଷ୍ଟାଇଲରେ ଭାଇମାନେ, ଯେଉଁ ଷ୍ଟାଇଲରେ ମୁଁ ଘାଣ୍ଟୁଛି, ରୋଷେଇ ମଧ୍ୟ ଫିକା ପଡ଼ିଯିବ। ଦେଖନ୍ତୁ କେତେ ସ୍ପିଡ଼ ମୁଁ ଘାଣ୍ଟୁଛି। ତ ଆଜି ଫାଷ୍ଟ ଟାଇମ୍ ରୋଷେଇ କରୁଛି ଯେହେତୁ ସାଙ୍ଗମାନଙ୍କ ସହିତ ଟିକେ ଏକ୍ସାଇଟେଡ଼ ଅଛି। ଦେଖନ୍ତୁ, ତ ମୁଁ ଘାଣ୍ଟିବା ସଙ୍ଗେ ସଙ୍ଗେ ବାବୁ ଆସିକି କହୁଛି, ତୁ ଠିକ୍ରେ ଘାଣ୍ଟି ପାରୁନୁ, ଦେ ଛାଡ଼, ମୁଁ ବି ଘାଣ୍ଟୁଛି। ତ ସିଏ ଏବେ ମୁଁ ତାଙ୍କୁ ଦେଇଦେବି ଯେଉଁ କହନ୍ତି ଖଡ଼ିକାଟା, ତ ସିଏ ବି ଘାଣ୍ଟିବ। ତ ବାବୁ ଆସିଲା, ବାବୁ ଏବେ ଘାଣ୍ଟିବା ଷ୍ଟାର୍ଟ କରିଦେଇଛି। ତ ମସଲାରେ, ତ ସାଙ୍ଗମାନେ ଦେଖନ୍ତୁ, ମସଲାରେ ପାଣି ଦେଲା ପରେ ଗ୍ରେଭି ଆମର କେଉଁ ଭଳିଆ ଷ୍ଟାଇଲ୍ ହେଇଯାଇଛି। ଦେଖନ୍ତୁ, ଗ୍ରେଭିର କିଛି ଏଇଭଳିଆ କଲର୍ ହେଇଛି। ତ ଗ୍ରେଭିରେ ଆଉ ଟିକେ ଲଙ୍କାଗୁଣ୍ଡ ରାଇ ପକାଇଦେଲା, କହିଲା ଏତିକି ରାଗ ହେବନି। ଦେଖନ୍ତୁ, ଚିକେନ୍ ପଡ଼ିବା ଆମର ଷ୍ଟାର୍ଟ ହେଇଗଲା। ତ ଓମ୍ ପ୍ରାସ ଚିକେନ୍ ଷ୍ଟାର୍ଟ କରିଦେଇଛନ୍ତି ପକାଇବା। ତ ଚିକେନ୍ ପଡ଼ିଗଲା ଆମ ଗ୍ରେଭି ହେଇସାରିଲା ପରେ। ତ ଚିକେନ୍ ହେଇସାରିଲା ପରେ ଚିକେନ୍ ବି ପକାଉଛନ୍ତି ଆହୁରି। ଚିକେନ୍ ଏବେ ପଡ଼ିଲା। ବାବୁ ଘାଣ୍ଟୁଛନ୍ତି। ଅଭିଜିତ ରୋଷେଇଆ ଥିଲେ, କିନ୍ତୁ ଅଭିଜିତ ପଳେଇଥିଲେ, ଏବେ ଜଷ୍ଟ ଆସିଲେ। ଅଭିଜିତ ଆସିକି ଘାଣ୍ଟୁଛନ୍ତି ଚିକେନ୍କୁ। ଅଭିଜିତ ମାନେ ଆଇଁଷ ଖାଇବା ଛାଡ଼ି ଦେଇଛନ୍ତି, କିନ୍ତୁ ତଥାପି ସାଙ୍ଗମାନଙ୍କ ସହିତ ଭୋଜି କରିବାକୁ ଏତେ ଇଚ୍ଛୁକ ଯେ ସେ ଆସିକି ଲାଷ୍ଟକୁ ଚିକେନ୍ ରୋଷେଇ କଲେ। କହିଲେ, ତୁମମାନେ ପାରିବନି, ଛାଡ଼, ମୁଁ ରୋଷେଇ କରିକି ତୁମମାନଙ୍କୁ ଆଜି ଦେମି ଖାଇବାକୁ। ତ ସିଏ ଆସିଲା, ରୋଷେଇ କଲା। ଆମକୁ କହିଲା, ତମେ ଖାଲି କାଠ ଜାଳ ଆଉ ଗାଧା ଗାଧି କରିକି ଆସ ପାହାଡ଼ ସାଇଡ଼ରୁ, ଆଉ ମୁଁ ଚିକେନ୍ ଏକା ରୋଷେଇ କରି ଦେଇଦେବି। ତ ସେ ଦେଖନ୍ତୁ କେଉଁ ଭଳିଆ ଷ୍ଟାଇଲରେ ଘାଣ୍ଟୁଛି। ଆଗରୁ ରୋଷେଇ କରିବାର ଅଭ୍ୟାସ ଅଛି ତା'ର, କିନ୍ତୁ ଯେହେତୁ ଆଜି ସାଙ୍ଗମାନଙ୍କ ସହିତ ତାକୁ ଅଧିକ ଖୁସି ଲାଗିଲା, ତ ସିଏ ବି ଆସିକି ଆଜି ରୋଷେଇ କରିଛି। ଚିକେନ୍ ଖାଉନାହିଁ, କିନ୍ତୁ ସାଙ୍ଗମାନଙ୍କ ସହିତ ମିଶିକି ଏତେ ଖୁସି ଯେ କହିଲା, ମୁଁ ଆଜି ରୋଷେଇ କରିବି। ଆମେ ବି କହିନୁ, ହଉ ତୁ କର, କିଛି ଅସୁବିଧା ନାହିଁ। ରୋଷେଇ କରିବା ତା'ର ଷ୍ଟାର୍ଟ ହେଇସାରିଛି। ତ ଦେଖନ୍ତୁ ଚିକେନ୍ଟାକୁ କେଉଁ ଭଳିଆ ଷ୍ଟାଇଲରେ ସେ କଷିବ ଆଜି। ଭାଇ ଦେଖନ୍ତୁ, ଚିକେନ୍ କଷା କେଉଁ ଭଳିଆ ଦେଖାହେଉଛି। ଅଭିଜିତଙ୍କ ହାତରେ ଏମିତି ଯାଦୁ ଅଛି। ଦେଖନ୍ତୁ ସାଙ୍ଗମାନେ, ଚିକେନ୍ କଷାଟା ଆମର କେଉଁ ଭଳିଆ ଦେଖାହେଉଛି। ଏ ତ ଚିକେନ୍ କଷା ନୁହେଁ, ମୋତେ ଲାଗୁଛି ମଟନ୍ ଭଳିଆ। ତ ଦେଖନ୍ତୁ ଚିକେନ୍ଟା କେଉଁ ଭଳିଆ ଦେଖାହେଉଛି। ଅଭିଜିତ ରୋଷେଇ ଆଜି କରୁଛନ୍ତି। ଆପଣମାନେ ଦେଖିଲେ ଆପଣ ପାଟିରୁ ବି ନାଳ ଗଳିଯିବ। ତ ଦେଖନ୍ତୁ ଅଭିଜିତ, ଦେଖନ୍ତୁ, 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 ଦେଖନ୍ତୁ କେତେ ଦେଖାହେଉଛି ପୁରା କ୍ଲିଅର୍। ଚିକେନ୍ଟା କେଉଁ ଭଳିଆ ହେଇଥିବ ଭାବନ୍ତୁ। ଆପଣମାନେ କମେଣ୍ଟ କରନ୍ତୁ ଚିକେନ୍ର କେମିତି ଟେଷ୍ଟ ଥିବ। ତ ଏବେ ମାନସ ଆସିକି ପହଞ୍ଚିଗଲେ। ତ ମାନସ କହିଲେ, ମୁଁ ବି ଏବେ ଟିକେ ରୋଷେଇଆ ହେବି। ତ ମାନସ ଆସିକି ଘଣ୍ଟା ଘଣ୍ଟି କଲା ଭିତରେ ତାଙ୍କର କଲ୍ଟି ଆଇଲା। ମାନସ କହିଲେ, ମୁଁ ଟିକେ ବିଜି ଲୋକ, ତ ମୋତେ କଲ୍ ଆଇଲାଣି, ତ ତମମାନେ ନିଅ କଷ। ତ ମାନସ ଆମକୁ ଦେଇଦେଲେ। ତ ତଥାପି କଥା ହେଲା ମଧ୍ୟରେ ଟିକେ ଟିକେ କେନ୍ଦୁ। ଇଏ ହେଉଛନ୍ତି କୁନୁରୁ। ଦେଖନ୍ତୁ, କଷା ରେଡ଼ି ହେଇଛି। ତ ଇଏ ଆମର ସାଇରୁଦ୍ର ଚାଖିଥିଲେ ଟିକେ। ତ ଦେଖନ୍ତୁ, ଭୋଜି ଖାଇବା ପର୍ଯ୍ୟନ୍ତ ହେଲା। ଇଏ ଆମ ରୁଦ୍ର ଭବାନୀ, ତାମାନେ ସବୁ ବସି ସାରିଲେଣି ଖାଇବା ପାଇଁ। ତ ଅଭିଜିତ ସାଧା ଖାଉଛି, ସାଧା। ତ ଦେଖନ୍ତୁ।